ଅବଢ଼ା ଅବଢ଼ାର ମାନେ ଆପଣ କ'ଣ ଜାଣନ୍ତି କି? ଶ୍ରୀମନ୍ଦିରର ରୋଷଘରେ ଯେଉଁ ଚାଉଳ ଥାଏ ତାକୁ ଅମଣିଆ ଚାଉଳ କହନ୍ତି। ସେଇ ଅମଣିଆ ଚାଉଳ କେବେ ରନ୍ଧା ହୋଇଥାଏ ତାକୁ ଅନ୍ନ ବୋଲି କହିଥାନ୍ତି। ସେଇ ଅନ୍ନ ଯେତେବେଳେ ରୋଷଘରୁ ବାହାରକୁ ଆସେ ତାକୁ ଛେକ କହନ୍ତି। ସେଇ ଛେକ ଯେବେ ମା ଭୈରବୀଙ୍କ ପୀଠରେ ରଖିଥାଏ ତାକୁ ଭୋଗ ବୋଲି କହିଥାନ୍ତି। ସେଇ ଭୋଗ ଯେତେବେଳେ ଆମ ତିନି ଠାକୁରଙ୍କ ପାଖରେ ଭୋଗ ଲାଗି ହୁଏ ତାକୁ ନୈବେଦ୍ୟ ବୋଲି କହିଥାନ୍ତି। ସେଇ ନୈବେଦ୍ୟ ମା ବିମଳାଙ୍କ ପୀଠରେ ରହିଲେ ତାକୁ ମହାପ୍ରସାଦ କହନ୍ତି। ସେଇ ମହାପ୍ରସାଦ ଯେବେ ପଞ୍ଚ ପରମେଶ୍ୱରଙ୍କ ପାଖେ ଲାଗି ରୁହେ ତାକୁ କୈବଲ୍ୟ ବୋଲି କହନ୍ତି। ସେଇ କୈବଲ୍ୟ ଯେବେ ଆମେ ଆନନ୍ଦ ବଜାରରେ ଖାଇଥାଉ ତାକୁ ଅବଢ଼ା ବୋଲି କହିଥାନ୍ତି। ସେଇ ଅବଢ଼ା ଯେତେବେଳେ ଶୁଖିକି ଆମେ ବଜାରରେ ବିକ୍ରି କରିଥାଉ ତାକୁ ନିର୍ମାଲ୍ୟ ବୋଲି କହିଥାନ୍ତି। ଇଏ ହେଉଛି ଆମ ଜଗନ୍ନାଥ ସଂସ୍କୃତିର ଏକ ପୌରାଣିକ କଥା। ଆପଣମାନଙ୍କୁ ଯଦି ମୋ କଥାଟି ଭଲ ଲାଗିଥିବ ତ ଆପଣମାନେ ଯଦି ଏଇ ଅବଢ଼ାର ମାନେ କ'ଣ ଜାଣିନଥିବେ ତ ମୋ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିବେ।